ବର୍ଷର ଆମ ସ୍ୱାଧୀନତା ଦିବସ ଆମର ବହୁତ ଉତ୍ସାହ ସହିତ ପାଳନ କରୁଛୁ। କାହିଁକିନା ଆମେ ପ୍ରଥମ ଥର ପାଇଁକା ମାଲଖମ୍ରେ ସବୁ ପିଲାମାନେ ଖାଲି ଦେହରେ ମାଲଖମ୍ କରନ୍ତି। ଏଇଟା ବହୁତ ପୁରାତନ ପୁରୀର ପରମ୍ପରା, ଜାଗା ଆଖଡ଼ା ସହିତ ଜଡ଼ିତ, ଆମ ପୁରୀର ଜଗନ୍ନାଥଙ୍କ ପରମ୍ପରା ସହିତ ଜଡ଼ିତ। ତାକୁ ଉଜ୍ଜୀବିତ କରି ରଖିବାରେ ଇଏ ଗୋଟେ ଛୋଟିଆ ପ୍ରୟାସ, ଆଉ ୟା ଦେହରେ ସହଯୋଗ କରୁଛନ୍ତି ସମସ୍ତ ପୁରୀର ଯେତେ ମିଡ଼ିଆ ଭାଇ ବୋନ ଅଛନ୍ତି, ସମସ୍ତେ ବହୁତ ସହଯୋଗ କରୁଛନ୍ତି। ଆମର ଏ ପିଲାମାନେ ସମସ୍ତେ ନିଜ ଦେହରେ ଜାତୀୟ ପତାକାର ରଙ୍ଗ ଲଗାଇ, ଯେମିତିକି ଆମର ଗ୍ରୀନ୍ ହଉ, କମଳା କଲର୍ ହଉ, ହ୍ୱାଇଟ୍ କଲର୍ ହଉ, ସମସ୍ତେ ସେଇ ଜିନିଷଟିକୁ ଦେହରେ ଲଗାଇ ନିଜେ ମାଲଖମ୍ ଦେହରେ ନିଜକୁ ଜାତୀୟ ପତାକା ବିଷୟରେ ସଜାଇ ଦେଇଛନ୍ତି। ଆଉ ଆପଣଙ୍କ ସାମ୍ନାରେ ଆମେ ଦେଖାଉଥିଲୁ ବହୁତ ପ୍ରକାର କଳାକୌଶଳ ପିରାମିଡ଼ ଦେଖାଇଲୁ, ଯାହାଦ୍ୱାରା କି ଗୋଟିଏ ବାର୍ତ୍ତା ଯିବ, ନିଜକୁ ସେଇ ଜାତୀୟ ପତାକା ତିନୋଟି ରଙ୍ଗ ସହିତ ନିଜକୁ ଜଡ଼ିତ ରଖନ୍ତୁ। ଯେମିତିକି ଶାନ୍ତିର ବାର୍ତ୍ତା ଦିଏ ହ୍ୱାଇଟ୍ କଲର୍, କମଳା ଆମର ଧର୍ମ ହିସାବରେ ବୁଝାଏ, ସବୁଜ ଆମର ସବୁ ଆମର ଯେତିକି ଗ୍ରୀନେରୀ ଅଛି ଆମର ଗଛପତ୍ରକୁ ବୁଝାଏ। ତେଣୁ ସମସ୍ତଙ୍କୁ ଆମେ ଏହା ଅନୁରୋଧ କରୁଛୁ ଯେ ଏଇ ତିନୋଟି ରଙ୍ଗର ପ୍ରକୃତ ଧର୍ମକୁ ବୁଝନ୍ତୁ, ଆଉ ତାକୁ ନେଇକି ନିଜ ଜୀବନ ସହିତ କାମରେ ଲଗାନ୍ତୁ। ଆଉ ମାଲଖମ୍ର ଏତିକି ରହୁଛି ମୁଖ୍ୟ ଜିନିଷ ଯେ ମାଲଖମ୍ଟା ଆମ ବହୁତ ପୁରାତନ, ଏହା ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ସରକାରଙ୍କର ବର୍ତ୍ତମାନ ଖେଲୋ ଇଣ୍ଡିଆ ହଉ, ସ୍ପୋର୍ଟସ୍ର ହଉ, ମାଲଖମ୍ ଆସିସାରିଲାଣି। ଆଉ ଆଗକାଳରେ ଯେତେବେଳେ ଜିମ୍ ନଥିଲା, ଏଇସବୁ କରିକି ଆମ ପିଲାମାନେ ଷ୍ଟ୍ରଙ୍ଗ୍ ହୋଇକି ରହୁଥିଲେ, ଜାଗା ଆଖଡ଼ାରେ ସବୁଆଡ଼େ ମାଲଖମ୍ ହେଉଥିଲା। ବର୍ତ୍ତମାନ କେବଳ ପୁରୀରେ ସୀମିତ ହୋଇକି ରହିଯାଇଛି। ମୁଁ ଚାହୁଁଛି ସାରା ଓଡ଼ିଶାରେ ମାଲଖମ୍ ଆଗେଇ ଚାଲୁ, ଆଉ ଆମ ଏ ପରମ୍ପରା ବହୁତ ସାରା ଇଣ୍ଡିଆରେ ଯେମିତି ଆଗେଇ ଚାଲିଛି, ଆମ ପୁରୀର ପରମ୍ପରା ସବୁଆଡ଼େ ଆଗେଇ ଚାଲୁ। ଆଉ ଆଜି ଆମେ 78ତମ ଆମେ ସ୍ୱାଧୀନତା ଦିବସରେ ଆମେ କିଛି ନୂଆ ଗୋଟେ କରିବାକୁ ଟ୍ରାଏ କରିଥିଲୁ। ମାଲଖମ୍ ଯେହେତୁ ମାଲଖମ୍କୁ ନେଇକରି ଆମେ ଟ୍ରାଡ଼ିସନାଲ୍ ଫର୍ମ ଗୋଟେ ମାଲଖମ୍କୁ ନେଇକି ଆମେ ଗୋଟେ ନୂଆ ଗୋଟେ ଜିନିଷ ଆମେ ପ୍ରେଜେଣ୍ଟ କରିଥିଲୁ 78ତମ ସ୍ୱାଧୀନତା ଦିବସରେ। ବହୁତ ଭଲ ଲାଗିଲା, ଆଉ ଜିନିଷ ଆମେ ବହୁତ ହିଁ ଭଲସେ ଟ୍ରାଏ କରିଲୁ କରିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।